ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକ ଆରମ୍ଭ ହେଇଗଲାଣି। ତ ପଞ୍ଚୁକ ପାଇଁ ସମସ୍ତଙ୍କୁ ନିହାତି ଗୋଟେ ବିନା ପିଆଜ ରସୁଣର ରେସିପି ଦରକାର ପଡ଼ୁଥିବ। ଆଉ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବିନା ପିଆଜ ରସୁଣରେ ପନିର ତରକାରୀ କରିବା, ବହୁତ ହି ଟେଷ୍ଟି ହେବ। ଆପଣମାନେ ଚାହିଁଲେ ଯେଉଁଥିରେ ବି ତାକୁ ଖାଇପାରିବେ, ପରଟା ହେଉ କି ନହେଲେ ରାଇସ୍ରେ ହେଉ ଖାଇପାରିବେ। ତ ପନିରଟାକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରି ନେଇଛି ଆଉ ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଘିଅରେ ଫ୍ରାଏ କରିପାରିବେ। ତ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଆଉ ତାକୁ ବଡ଼ ବଡ଼ ପିସ୍ କରିକିରି ଭାଜିବା ମାନେ ହେଲା ଛୋଟ ଛୋଟ କ୍ୟୁବ୍ ସାଇଜ୍ ପିସ୍ କରିକି ଭାଜିଲା ବେଳକୁ ଟିକେ ଅସୁବିଧା ହେଉଥିଲା। ଏ ବଡ଼ ବଡ଼ ପିସ୍ କରି ଭଜା ହେଇଛି। ତାପରେ ଆମେ ତାକୁ ପଛେ ବି ଛୋଟ ପିସ୍ କରି କାଟି ନେବା। ତା ସାଙ୍ଗରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ତାକୁ ବି ଟିକେ ହାଲକା ଫ୍ରାଏ ହେବ। ଆଉ ଏଠି ଅଳ୍ପ ତେଲରେ ଟିକେ ଟମାଟୋ ଆଉ କାଜୁ, ଏ ଦୁଇଟା ଆମର ଟେଷ୍ଟଟାକୁ ବେଶୀ ବଢ଼େଇବ। ତ ସେଇଥିପାଇଁ ଆମ ଟମାଟୋ ଆଉ କାଜୁ ଏଇଟା ଆଡ଼୍ କରିକି ତାକୁ ଟିକେ ଭଲରେ ଭାଜିଦେବା, କିନ୍ତୁ ଟମାଟୋଟା ପୁରା ଭଲରେ ଭାଜି ହେଇଯିବ। ତା ସାଙ୍ଗରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ଅଦା ନେଇଛି, ତାକୁ ଟିକେ ମୁଁ ଛେଚି ଦେଇଛି। ଏବେ କ'ଣ କରିବା ନା, ପନିରଟା ଯେହେତୁ ମୋତେ ଟାଇମ୍, ଏବେ ଟମାଟୋ ଭଜା ଚାଲିଛି, ତ ମୁଁ ଏଇଠି ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ଏଠି ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ଟମାଟୋ ଆଉ କାଜୁ ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ଦେଖିପାରୁଛନ୍ତି ନା? ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ହେଇଗଲା ତା'ର ପେଷ୍ଟ। ଏବେ ଆମେ ଗୋଟେ କଡ଼େଇରେ ତେଲ ଅଳ୍ପ ନେବା, ସେଥିରେ ଟିକେ ଚିନି ପକାଇବା। ଚିନିଟା ଆମର କଲର୍ ଆସିବା ପାଇଁ। ମୁଁ ସେମିତି ବି କାଶ୍ମୀର ଚିଲି ଲଙ୍କା ବ୍ୟବହାର କରେନି। ତା ସାଙ୍ଗରେ ଶୁଖିଲା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଯେଉଁଟା, ଆଉ ଦୁଇଟା ଲବଙ୍ଗ ଆଉ ଗୋଟେ ତେଜପତ୍ର। ଏଠି ଆମେ ଅଦା କଞ୍ଚା ଲଙ୍କାର ପେଷ୍ଟଟାକୁ ପକାଇବା। ଭଲରେ ଟିକେ ଅଳ୍ପ ଆଞ୍ଚରେ ତାକୁ ଆପଣ ଭାଜିବେ। ଭାଜି ପରେ, ଭାଜି ସାରିଲା ପରେ ଏଠି ଆମେ ନେଇଛେ ଶୁଖିଲା ଯେଉଁ ମସଲା ଗୁଣ୍ଡ ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରହିଲା ଗରମ ମସଲା ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ନେଇପାରିବେ। ସେଠି ଅଳ୍ପ ଭାଜି ହେଲା ପରେ ଆମେ ସେ ଯେଉଁ ଟମାଟୋ କାଜୁର ପେଷ୍ଟଟାକୁ ଏଠି ପକାଇବା ଆଉ ତାକୁ ଟିକେ ଅଳ୍ପ ଆଞ୍ଚରେ 10-15 ମିନିଟ୍ ପାଇଁ ତେଲ ଛାଡ଼ି ଆସିବା ଯାଏଁ ଭାଜିବେ। ମଝିରେ ମଝିରେ ତାକୁ ଚେକ୍ କରିକି ଭାଜୁଥିବେ, କାହିଁକିନା ଲାଗିଯିବାର ସମ୍ଭାବନା ଥାଏ। ଏଇଠି ଦେଖନ୍ତୁ, ମୋର ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ମୁଁ ତାପରେ ଦେବି ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବି। କ୍ଷୀରର ଯେଉଁ କ୍ରିମ୍ଟା ଥାଏ, ମୁଁ ଫ୍ରେଶ୍ କାଢ଼ି ରଖିଥିଲି। ତ ଏଇଟା କ୍ରିମ୍ଟା ମୋର ଆଡ଼୍ ହେଇଗଲା। ଏବେ ବଢ଼ିଆ ସେ ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି। ଏଥିରେ ଟିକେ ଉଷୁମ ପାଣି 2 କପ୍ ଦେଇକି ପନିରକୁ ପକାଇବା, ତାପରେ କ୍ୟାପ୍ସିକମ୍, ତାପରେ ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ସେ ଭଲରେ ପାଣି ଗୁଡ଼ା ଆପଣ ଯେତିକି ଦରକାର ସେତିକି ରଖିବେ। ତାପରେ ସେଥିରେ ଆମର ଲାଷ୍ଟ ପ୍ରୋସେସ୍ ହେଲା ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କଲା ପରେ ଆପଣମାନେ ଟେଷ୍ଟ କରିବେ କେତେ ବଢ଼ିଆ ଲାଗୁଛି ରେସିପିଟା। ବିନା ପିଆଜ ରସୁଣରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ପରଟା ସାଙ୍ଗରେ ତାକୁ ଗରମ ଗରମ ଯେତେବେଳେ ଖାଇବେ। ତ ମୋର ଆଜିର ହେଇଗଲା, ଏଇଟା ରାତିର ଡିନର୍ ଥିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। Thank you, Jay Jagannath.